ଆଜ୍ଞା ଭଲ ଥାନ୍ତୁ ସମସ୍ତେ। ଆମ ନିଆବଜା ସେକ୍ଟର 21 ଦେଖୁନାହାନ୍ତି ରାସ୍ତା କେମିତି ହେଇଛି ଦେଖନ୍ତୁ। ଆଉ ସକାଳ ବାଢ଼ ହେଇଯାଇଛୁ, ସକାଳ ବାଢ଼ ହେଇଯାଇଛୁ। ଯାଉଛୁ ଟିକେ କାମ ଅଛି, ଚାଲନ୍ତୁ ଦେଖିବା ଟିକେ। ଚାଲନ୍ତୁ ଦେଖନ୍ତୁ ବାଇକ୍ ଯାଉଛି, ଇଏ ଠକି ଯାଇଛି। ଆମେ ବି ଚାଲୁଛୁ ବହୁତ ଆଜି ପ୍ରବଳ ଗରମ, ଏସବୁ ଖରାରେ ଝାଳ ବାହାରି ଯାଉଛି, ଏସେ ପାଇଁ ଆମେ ଯାଉଛୁ। ଆଉ ଏବେ ଚୁଟି ବାଲା ଅଛି, ଚାଲନ୍ତୁ ଦେଖିବା। ପ୍ଲିଜ୍ ସବସ୍କ୍ରାଇବ୍ କର, ଲାଇକ୍ ଆଉ ସେୟାର କମେଣ୍ଟ ଜମା ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିବା, ଚାଲନ୍ତୁ। ଚୁଟି ବାଲା ପାଖେ ପହଞ୍ଚି ଯାଇଛି, ଦେଖନ୍ତୁ ଏବେ ଆସିବ, ଦେଖନ୍ତୁ। ପ୍ରବଳ ଗରମ ଅଛି, ଏସେ ପାଇଁ ଚାଲନ୍ତୁ ଟିକେ ଜଲ୍ଦି ଘରକୁ ଯିବା, ପିସେ ଆସିବା। ଚାଲନ୍ତୁ ଦେଖନ୍ତୁ ଲୋକମାନେ ଚାଲିକି ବିରକ୍ତ ହେଲେଣି। ଆମେ ବି ଚାଲ ଟିକେ ଯିବା ଆଉ ଗୋଟେ ଜାଗାକୁ। ଚାଲନ୍ତୁ ଜଲ୍ଦି। ତମକୁ ଭଲ ଦେଖନ୍ତୁ, ଜୟ ଜଗନ୍ନାଥ। ତମକୁ ଭଲ ଦେଖିଲେ ତମେ ମୋର ୟୁଟ୍ୟୁବରେ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ ସେୟାର କମେଣ୍ଟ ମୋତେ କରିକି ଛାଡ଼ିବ। ଚାଲନ୍ତୁ ଯିବା ଏବେ ଆଉ ଗୋଟେ ଜାଗାକୁ ଆମେ ଯିବା। ଦେଖନ୍ତୁ ଏବେ ତାସ୍ ଖେଳୁଛନ୍ତି, ଚାଲନ୍ତୁ। ଏବେ ସାଇକେଲ ବାଲା ଯାଉଛି ଚିକେନ୍ କିଣିକି, ଆମେ ଚାଲ। ଏ ବୁଢ଼ାଟା ରହିଛି, ଚାଲନ୍ତୁ। ଆଉ ଏବେ ତାସ୍ ଖେଳୁଛନ୍ତି, ଆମେ ଚାଲ ଯିବା। ଦେଖ ଏବେ ପାଗର କୁକୁର ଥିଲା, ପାଗର। ଆଉ ଏପଟେ ବସ୍ତି ଅଛି, ବସ୍ତି। ଚାଲନ୍ତୁ ଦେଖିବ ବସ୍ତି, ହେଲେ ତାସ୍ ଖେଳୁଛନ୍ତି। ଚାଲନ୍ତୁ ବସ୍ତି ଅଛି। ପ୍ଲିଜ୍ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ, ଭୁଲିବନି। ତମକୁ ଜୟ ଜଗନ୍ନାଥ ଭଲ ଦେଖିବେ। ଚାଲନ୍ତୁ ଆଗକୁ। ଦେଖନ୍ତୁ ଏଇଟା କଚାରା ଆମେ ଫିକୁ, ଆଉ କେତେ କଚାରା ଆସିଲେନି, ଏବେ ଫିକୁ। ଆଉ ଗାଡ଼ିରେ ଆଲି ଦଉ କଚାରା, ଏପଟେ ବସ୍ତି ଗଲା ଦେଖିଲ। ଏବେ ଗୋଟେ ଦୋକାନ ଅଛି, ପାଣି ବୋତଲ ପିଇ ସାବୁ ଅଛି, କିଣି କୁକୁଡ଼ି ସାବୁ ଅଛି। ଚାଲନ୍ତୁ ଆଉ ଗୋଟେ ଜାଗାକୁ ଯିବା, ଚାଲନ୍ତୁ ଦେଖିବା। ଆଉ ଗୋଟେ ଜାଗା ଯାଇଲେ ଦେଖିବା କ'ଣ ହଉଛି, ଆଇଡ଼ିଆ ବଦିବା କାଲି କ'ଣ ହଉଛି। ଚାଲ ଯିବ ଦେଖିବା କାଲି କ'ଣ ହଉଛି। ଚାଲନ୍ତୁ ଆଜି ଚାଲନ୍ତୁ। ଏବେ ଆମେ ଯାଉଛୁ ସ୍କୁଲ ପଛପଟେ ଯାଉଛୁ। ଦେଖନ୍ତୁ ଏପଟେ ବସ୍ତି ସାଇଟ୍, ଏବେ ଯାଉଛୁ। ଦେଖୁଛୁ ଏବେ ଏପଟେ ଯିବା। ଗାଡ଼ି ଲହର ଦେଖିନ ତମେ, ସେକ୍ଟର 21 ଲାଉଡ଼ କେଲା। ଚାଲନ୍ତୁ ଗାଡ଼ି ଚାଲୁଛି, ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ ଅଛି। ଚାଲନ୍ତୁ ହେଲେ ପହଞ୍ଚିଗଲୁ। ଏପଟେ ଆମେ ଟିକେ ଖରା ବହୁତ ହେଉଛି, ପ୍ରବଳ ସେବେ ଝାଳ ବାଡ଼ୁଛୁ। ସେବେ ଟିକେ ଚାଲନ୍ତୁ ବାଟକୁ, ଟିକେ ଗରମ ଲାଗୁଛି ନା ବହୁତ, ଏସେ ପାଇଁ ଆମେ ଟିକେ ଆଗକୁ ଯିବା, ରହିଯିବା ଟିକେ। ଚାଲନ୍ତୁ ଜଲ୍ଦି, ଗରମ ଝାଳ ବାହାରିଲାଣି। ଚାଲନ୍ତୁ ଜଲ୍ଦି।